ସେ ଆମକୁ ଦୁଇଟା ଏମିତି ଆମର କମ୍ପ୍ଲେଣ୍ଟ ଆସିଥିଲା, ଗୋଟେ ସିଏମ୍ସିରେ ଆଉ ଗୋଟେ ଆଠଗଡ଼ରେ। ଦୁଇଟାଙ୍କ ଉପରେ ବି ଏଫଆଇଆର ହେଇଛି, ଦୁଇଟାଙ୍କ ଉପରେ ବି ଆମେ ଡିପାର୍ଟମେଣ୍ଟକୁ ଲେଖି ଦେଇଛୁ ତାଙ୍କର ଲାଇସେନ୍ସେସ୍ କ୍ୟାନସଲ୍ କରିବା ପାଇଁ। ସୋ ଯଦି ବି କିଏ ବି ଏମିତି ପୁଣି କରିବ ୟା କେଉଁଠି ବି ଆମ ନଜରରେ ଆସିବ, ତାହେଲେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ସମସ୍ତଙ୍କ ଉପରେ ନିଆଯିବ। କମନ୍ ସର୍ଭିସ୍ ସେଣ୍ଟରକୁ ୟା ମୋ ସେବା କେନ୍ଦ୍ରକୁ ଫର୍ମ ଯଦି ଆପଣଙ୍କୁ ନେବାର ଅଛି, ସେଇଟା ବି ମାଗଣାରେ ଅଛି, ଅର୍ ଡିଜିଟାଇଜେସନ୍ ବି ମାଗଣାରେ ଅଛି। ଇଏ ସୁଭଦ୍ରା ପ୍ରୋସେସ୍ରେ ପୁରା କେଉଁଠି ବି ପଇସା ନେବାର କିଛି ବି ଚାନ୍ସ ନାହିଁ କି ଆପଣ ବି ଦିଅନ୍ତୁ ନାହିଁ। ଯଦି କିଏ ମାଗୁଛି ତ ଆମକୁ ଜଣାନ୍ତୁ, ଆମେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଧାର ସେଣ୍ଟର୍ସରେ ଯେଉଁ ଅଛି, ଆଧାର ସେଣ୍ଟର୍ସରେ ପ୍ରତି ଆକ୍ଟିଭିଟି ପାଇଁ କିଛି ଫିକ୍ସ ଆଧାର ରିଲେଟ ନୋଟିଫାଏଡ଼୍ ରେଟ୍ସ ଅଛି, ସେଠାରୁ ଅଧିକା କିଏ ବି ମାଗୁଛନ୍ତି ଆମକୁ କୁହନ୍ତୁ, ଆମେ ନିଶ୍ଚୟ ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେମାନଙ୍କୁ ବି ମୋର ଅନୁରୋଧ, ଯେଉଁ ଫର୍ମ ଅଛି ସେ ଫର୍ମର ଇନଫର୍ମେସନ୍ ଖାଲି ସେ ବ୍ୟାଙ୍କ ଯେଉଁ ଅଛି, ସେ ବ୍ୟାଙ୍କର ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ ବି ଡିଟେଲ୍ସ ଅଛି ସେଇଟା ପାଇଁ ବ୍ୟବହାର ହେବ। ଆଉ ତା'ର ସିକ୍ୟୁରିଟିର ଅଡ଼ିଟ୍ ହେଇଛି, ଏ ଯେଉଁ ପୋର୍ଟାଲ୍ ଅଛି ତା'ର ସିକ୍ୟୁରିଟିର ଅଡ଼ିଟ୍ ହେଲା ପରେ ହିଁ ସେ ପୋର୍ଟାଲ୍କୁ ଅନଲାଇନ୍ ଲଞ୍ଚ କରାଯାଇଛି। ସୋ ବିଲକୁଲ ଆପଣ ଚିନ୍ତା କରିବା କଥା ନୁହେଁ, ଆପଣଙ୍କର ସବୁ ଇନଫର୍ମେସନ୍ ପ୍ରାଇଭେଟ୍ ଆଣ୍ଡ ସିକ୍ୟୁର ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।